이런 사자다. 허스라로 세상을 허드다. 이런 사자다. অনুপ্রাণিত হই চালেবে এহাহি হেউছে এ বীর দুঃশাসনর রক্ত Oh.
ଆଣେ ପୁରୁଣା ଗଣ
Oh,
উচ্ছ্বাসর নিঃশ্বাস মার দুঃশাসন উচ্ছ্বাসর নিঃশ্বাস মার কিন্তু কিন্তু মু মরিবা পূর্বরু সে গুরুবংশ ধ্বংসর কৌশলটা মো পুত্র শকুনিকে মু টিকিয়ে জনাই দিয়ে হা হা মো পুত্র শকুনিকে মু টিকিয়ে জনাই দিয়ে তুমি কোন হেউছ বাবা তুমি স্থির হুও বাবা তুমি স্থির হুও কোন কহিলু শকুনি আরে স্থির হবি কাহা লাগি স্থির হবি সে মানে যে মোতে অতি ব্যাকুলরে ডাকুছন্তি যেই মানে ডাকুছন্তি বাবা এই এই শুনি পারুছ শকুনি তোর অনেশ্বত ভাইর বিকল চিৎকার তু শুনি পারুছ বাবা ସେମାନେ ତୁମକୁ କ'ଣ କହୁଛନ୍ତି ବାବା ସେମାନେ କ'ଣ କହୁଛନ୍ତି ସେମାନେ କହୁଛନ୍ତି କେବଳ ମୁଣ୍ଡାଏ ପାଣି ସେମାନେ କେବଳ ମୁଣ୍ଡାଏ ପାଣି ମାଗୁଛନ୍ତି ବାବା ପାଣି ନୁହେଁରେ ଶକୁନି ସେ ଅନ୍ଧରାଜା ଧୃତ ରାଷ୍ଟ୍ରର ଅନେଶ୍ୱତ ପୁତ୍ରର ରକ୍ତ ସେମାନଙ୍କୁ ତୁମେ ଏତେ ହୀନ ଚକ୍ଷୁରେ କାହିଁକି ଦେଖୁଛ ବାବା ସେମାନେ ଯେ ତୁମରି ଝିଅ ଗାନ୍ଧାରୀର ପୁତ୍ର ଆରେ ହୁଅନ୍ତୁ ସେମାନେ ମୋ ଝିଅ ଗାନ୍ଧାରୀର ପୁତ୍ର ତଥାପି ଶକୁନି ତଥାପି ତୋତେ ସେମାନଙ୍କର ଧ୍ୱଂସର ବ୍ରତ ଗ୍ରହଣ କରିବାକୁ ପଡ଼ିବ ସେମାନଙ୍କ ଧ୍ୱଂସର ବ୍ରତ ଗ୍ରହଣ କରିବାକୁ ପଡ଼ିବ ଏହା ମୁଁ ପାରିବି ନାହିଁ ବାବା କ'ଣ କହିଲୁ ଶକୁନି ଆରେ କାହିଁକି ପାରିବୁ ନାହିଁ ତୁ ଯେ ସେମାନଙ୍କର ବଡ଼ ଭାଇ ସେମାନେ ନିଜେ ନ ଖାଇ ଭୋକ ଉପବାସରେ ରହି ବଞ୍ଚାଇ ରଖିଥିଲେ ତୋର ଜୀବନ ଆଉ ଆଜି ଆଜି ସେମାନେ ଦୁର୍ଯ୍ୟୋଧନ ହସ୍ତରେ ମୃତ୍ୟୁବରଣ କରିଛନ୍ତି ଏ ଅନ୍ୟାୟକୁ ତୁ ସହ୍ୟ କରିପାରୁଛୁ ଶକୁନି ଅନ୍ୟାୟର ଶାସ୍ତି ଦେବା ପାଇଁ ଭଗବାନ ଅଛନ୍ତି ବାବା ଭଗବାନ ସେମାନଙ୍କୁ ନିଶ୍ଚୟ ଶାସ୍ତି ଦେବେ ବାବା ନିଶ୍ଚୟ ଶାସ୍ତି ଦେବେ କ'ଣ କହିଲୁ ଶକୁନି ଆରେ ତୁ କୋଉ ଭଗବାନ କଥା କହୁଛୁ ଯୋଉ ଭଗବାନ କି ଭକ୍ତ ଚାଲ ବେଗ ପାଇ ନନ୍ଦୀ ଘୋଷ ରଥକୁ ବଡ଼ ଦାଣ୍ଡରେ ଠିଆ କରିଥିଲେ ଆଉ
ଯୋଉ ଭଗବାନ ବନ୍ୟାର ଜୀବ ହାତୀକୁ ଜଳରୁ ଉଦ୍ଧାର କରିଥିଲେ ସେ ଭଗବାନ ଆଜି ଆମ ପାଇଁ ନାହାନ୍ତି ରେ ଶକୁନି। ତୁ କହ ଶକୁନି ସେମାନଙ୍କର ପ୍ରତିଶୋଧ ନବୁ କି ନାହିଁ। ଏହା ମୁଁ ପାରିବି ନାହିଁ ବାବା। ତୁ ଯଦି ସେମାନଙ୍କର ପ୍ରତିଶୋଧ ନ ନେଉ ତାହେଲେ ଦୁନିଆର କୌଣସି ବାପା ତା ପୁଅକୁ ଏମିତି ଅଭିଶାପ ଦେଇନଥିବେ। ମୁଁ ଆଜି ତତେ ସେମିତି ଅଭିଶାପ ଦେବି। ସେମିତି ଅଭିଶାପ ଦେବି। ମୋତେ ତୁମେ ଅଭିଶାପ ଦିଅ ନାହିଁ ବାବା। ତାହେଲେ କହ ଶକୁନି ସେମାନଙ୍କର ପ୍ରତିଶୋଧ ନବୁ କି ଅଭିଶାପ ପାଇବୁ। କହ ଶକୁନି ସେମାନଙ୍କର ପ୍ରତିଶୋଧ ନବୁ ନା ଅଭିଶାପ ପାଇବୁ। ନିଶ୍ଚୟ ମୁଁ ସେମାନଙ୍କ ପ୍ରତିଶୋଧ ନେବି। ପ୍ରତିଶୋଧ ଶକୁନି ତୁଇ କରିଛୁ ଶପଥ। ନିଶ୍ଚୟ ମୁଁ ସେମାନଙ୍କ ନେବି ପ୍ରତିଶୋଧ। ସେମାନେ ଯେପରି ଆମ ବଂଶକୁ ଭୋଗ ଉପବାସରେ ରଖି ଗୋଡ଼ାଇ ଗୋଡ଼ାଇ ମାରିଛନ୍ତି ମୁଁ ମଧ୍ୟ ଠିକ ସେମିତି ସେମାନଙ୍କ ବଂଶକୁ ତିଳ ତିଳ ଦଗ୍ଧ କରି ମରାଇବି। ଆଉ ଏହା ହିଁ ହବ ମୋର ରକ୍ତ ଶପଥ। ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ। ସାବାସ ସାବାସ ଶକୁନି ସାବାସ। ସାଧନା ତୋର ସଫଳ ହେଉ, ବଜ୍ରାଘାତରେ ତୁ ଯେମିତି ଭାଙ୍ଗି ନ ପଡ଼ୁ, ଆଉ ସେମାନଙ୍କର ଜୁଳୁ ଜୁଳୁ ଆଖିକୁ ଦେଖି ତୁ ଯେମିତି ଡରି ନ ଯାଉ। ଶୁଣ ପୁତ୍ର ଶକୁନି, ମୁଁ ମଲା ପରେ ମୋ ଡାହାଣ ହସ୍ତ ଅନାମିକା ଅଙ୍ଗୁଷ୍ଠିର ଅସ୍ଥିକୁ ଅତି ଜାଗ୍ରତରେ ରଖିଥିବୁ। ତୁ ଯେତେବେଳେ ଭାଙ୍ଗି ପଡ଼ିବୁ ସିଏ ହେବ ତୋ ମନର ପ୍ରେରଣା। ଶକୁନି ମୋତେ ଆର ପାରିଲୁ ଡାକର ଆସିଲା। ଏଥର ଚାଲିଲି ବାବା। ହେ ପ୍ରଭୁ ତୁମେ ଚାଲିଗଲ ବାବା। ଚିର ପରେ ମୋର ଗୁରୁତର ମୋର ନଦୀ ଦେଇ ତୁମେ ଚାଲିଗଲ ବାବା। କହିକି ଡ
Woo!
सखा अति जाग्रत रे दुही रखी पोसाई अति जाग्रत रे रखी बोसाई गुरु वंश तू बिना